ଜୟଗୁରୁ ସାଙ୍ଗମାନେ, ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ସକାଳୁ ସକାଳୁ ମୁଁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ନାରୀଟିଏ ଯେତେ ସଜବାଜ ହଉ, ଯେତେ ଚୁଡ଼ି, ଶାଢ଼ୀ, ଗହଣା ପିନ୍ଧୁ, କିନ୍ତୁ ଯେତେବେଳେ ସିନ୍ଥିରେ ସିନ୍ଦୁର ଟୋପାଏ ଲଗେଇଦିଏ, ସିଏ ଆହୁରି ସୁନ୍ଦର ଦେଖାଯାଏ। କ'ଣ ଠିକ୍ କହିଲି ନା ସାଙ୍ଗମାନେ? ଆଉ ତା ସାଙ୍ଗକୁ ଏ ପାଦରେ ଅଳତା, ସିଏ ତ ପୁରା ଚାର ଚାନ୍ଦ ଲଗେଇଦିଏ। ପାଦରେ ଅଳତା କେତେ ସୁନ୍ଦର ଲାଗେ ନା? ଆଉ ମୁଁ ଏଇଠି ଜଲ୍ଦି ଜଲ୍ଦିରେ ଆସିକିନା ସବୁ ଠାକୁର ପୂଜା କରିଦେଇଥିଲି। ଆକ୍ଚୁଆଲି ମୁଁ ଏଇଠି ଓଡ଼ିଶା ବାହାରେ ରୁହେ, ବିହାରରେ। ଏଇଠି ମୋର କୌଣସି ସେଟଅପ୍ ନାହିଁ। ଗାଁରେ ଶାଶୁ ମା' ସବୁ କରନ୍ତି। ମୁଁ ଜଷ୍ଟ ନର୍ମାଲି ଏଇଠି ଯେମିତି ପୂଜା କରିବା କଥା ପୂଜା କରେ। ଆକ୍ଚୁଆଲି ଆଜି ଟିକେ ଜଲ୍ଦି ଜଲ୍ଦିରେ ପୂଜା କରୁଥିଲି, କାହିଁକିନା ଆଜି ଏଇଠି ମୋତେ ଗୋଟେ ଇନଭିଟେସନ୍ ଆସିଥିଲା ବିହାରର ଗୋଟେ ପର୍ବ ପାଳନ କରିବା ପାଇଁ। ଆଉ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ବିହାରର ଗୋଟେ ପର୍ବ ମୁଁ ପାଳନ କଲି, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାପଡ଼ିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ବହୁତ ବଢ଼ିଆ ଭାବରେ ସଜେଇ ଦେଇଥିଲି ଆଉ ବହୁତ ସୁନ୍ଦର ଲାଗନ୍ତି। ଯେତେବେଳେ ଆମେ ବି ଗହଣା ପିନ୍ଧିକି ସୁନ୍ଦର ଲାଗନ୍ତି, ସିନ୍ଦୁର ପିନ୍ଧିକି, ସେମିତି ଠାକୁର ବି ଫୁଲ ଚନ୍ଦନ ଲଗେଇକି ବହୁତ ସୁନ୍ଦର ଲାଗନ୍ତି। ଆଉ ତାପରେ ଏଇଠି ମୋ କିଚେନ୍, ମୁଁ ଏଇଠି ବି ପୂଜା କରିଦେଇଥିଲି। ଆଉ ଝୋଟି, ସେଇଟା ତ ହେଉଛି ଆମ ଓଡ଼ିଶାର ଗୋଟେ ପରମ୍ପରା। ସେଇଟା ଯଦି ନ ପକାଇବା, ତାହେଲେ ଆମକୁ ନିଜକୁ ବି ଭଲ ଲାଗିବନି। ତେଣୁ ସେଇଟା ପକାଇବା ଆମେ କେବେ ଭୁଲିବାନି। ଯେଉଁଠି ବି ରୁହନ୍ତୁ, ଆମେ ସେଇଟାକୁ ପକାଇବା। ଆଉ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ନିଶ୍ଚୟ ଗୋଟେ କିଛି ଦେଖିବେ। ରହିଲି।